ତୁମେ ଚାଲିଗଲ ନା? ତୁମେ ଥରେ ବି ଭାବିଲନି ତୁମେ ଚାଲିଯିବା ପରେ ମୋର କ'ଣ ହେବ? ଏ କଥା ବି ଭାବିଲନି ମୋ ସହ ଏ ସମ୍ପର୍କ କାହିଁକି ଗଢ଼ିଥିଲ? ଏମିତି ଅଜଣା ହେଇଗଲ, ଦେଖିବି ଅଣଦେଖା କଲ। କୁହ ନା, କାହିଁକି ଏମିତି କଲ? ଛଳନାର ଦେଶରେ ହଜେଇ ଦେଲ। ବିଶ୍ୱାସରେ ବିଷ ଦେଇ କ'ଣ ଲାଭ ପାଇଲ? ଆଚ୍ଛା, ଏ କଥା କୁହ, କେଉଁ ସ୍ୱାର୍ଥ ପାଇଁ ତୁମେ ମୋ ସହ ସମ୍ପର୍କ ଯୋଡ଼ିଥିଲ? ଯଦି ଚାଲିଯିବାର ଥିଲା, ତାହେଲେ କାହିଁକି ଏତେ ଭଲ ପାଉଥିଲ? ଯଦି ଭଲ ପାଉଥିଲ, ମୋ ପ୍ରତି ଏମିତି କେମିତି ନିର୍ଦ୍ଦୟ ହେଲ? ଜାଣିଛ, ଆଜି ବି ତୁମ ସ୍ମୃତିର ସମାଧି ଉପରେ ମୁଣ୍ଡ ବାଡ଼େଇ ତୁମକୁ ମୁଁ ଖୋଜେ, ଆଉ ତୁମ ସେଇ ସ୍ମୃତିମାନଙ୍କୁ ବାରମ୍ବାର ପଚାରେ। ହେଲେ ସବୁ ପ୍ରଶ୍ନ ବହିଯାଏ ମୋ ଆଖି ଲୁହରେ। ଅବୁଝା ମନକୁ କେମିତି ବା ବୁଝେଇବି? ସେ ଅବୁଝା ହୋଇ ରହିଯାଏ ତୁମ ଭାବନାରେ। ତୁମ ଭାବନା ବି ଖୁବ୍ ଯନ୍ତ୍ରଣା ଦିଏ ରହି ମୋ ମନ ଭିତରେ। ତୁମେ ବୋଧେ ଜାଣିନ, ଆଜି ବି ତୁମ ପ୍ରତାରଣାର ଧୂଆଁ କୁହୁଳୁଛି ମୋ ହୃଦୟରେ। ତଥାପି ହୃଦୟହୀନ ମଣିଷଟିଏ ତୁମେ ଜାଣିବି, ଆଜି ବି ତୁମ ଖୁସି ପାଇଁ ମୁଁ ପ୍ରାର୍ଥନା କରେ। ଯଦି କେବେ ସମୟ ମିଳେ, ଥରେ ଲେଉଟାଇବ। ଲେଖାଥିବ ଆମ ପ୍ରେମ କଥା ସେ ଅତୀତ ପୃଷ୍ଠାରେ। ତୁମେ କେମିତି ଆସିଥିଲ ମୋ ଜୀବନରେ, ଆଉ କେମିତି ମୋ ଜୀବନକୁ ନଷ୍ଟ କରି ଚାଲିଗଲ, ଛାଡ଼ି ଅଧା ବାଟରେ।